ଅନୁଭବ ମାରିଲେ ରାବଣର ଡାୟଲଗ ସ୍କୁଲ ପିଲା ଶୁଣି ମାରିଲେ ତାଳି ପରେ ତାଳି। ତେବେ ପ୍ରଶ୍ନ ଉଠୁ ଅନୁଭବ କୋଉ ସ୍କୁଲକୁ ଯାଇଥିଲେ ଆଉ କାହିଁକି ସେଠାରେ ଯାଇ ରାବଣର ଡାୟଲଗ ମାରିଲେ? କଣ ରହିଛି ଆ ପଛରେ ଅସଲ ସତ୍ୟତା, କଣ ରହିଛି ଅସଲ ଅପଡେଟ୍, ସବୁକିଛି ସମ୍ପର୍କରେ ଟିକେ ନେଇକରି ତଥ୍ୟ ଜାଣିବା ପାଇଁ ନିଶ୍ଚିତ ରୂପେ ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପରେ ହିଁ ସେ ସମ୍ପର୍କରେ ସବୁକିଛି ତଥ୍ୟ ଟିକେ ନେଇକି କରି ଜାଣିବାକୁ ପାଇଯିବେ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ଓଡ଼ିଆ ଅଭିନେତା, ଓଡ଼ିଆ ସୁପରଷ୍ଟାର ଅଭିନେତା ଅନୁଭବ ମହାନ୍ତିଙ୍କୁ ତାଙ୍କ ଫିଲ୍ମ ଦେଖିବାକୁ ପସନ୍ଦ କରନ୍ତି, ନିଶ୍ଚିତ ରୂପେ ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସେୟାର ମଧ୍ୟ କରିଦେବେ। ତେବେ ଚାଲନ୍ତୁ ଆଜିର ଭିଡ଼ିଓକୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତ ଅଲିଉଡ୍ ଇଣ୍ଡଷ୍ଟ୍ରିର ସୁପରଷ୍ଟାର ଅଭିନେତା ଅନୁଭବ ମହାନ୍ତିଙ୍କୁ ବେଶ ଭଲ ଭାବେ ଜାଣିଥିବେ, ଯିଏକି ଅନେକ ସାରା ଫିଲ୍ମରେ ଅଭିନୟ କରିଛନ୍ତି। ଆପଣମାନେ ସମସ୍ତେ ସର୍ବଦା ଅନୁଭବ ମହାନ୍ତିଙ୍କୁ ତାଙ୍କ ଆକ୍ଟିଂକୁ ବହୁତ ସାରା ଭଲ ପାଇବା ଦେଇ ଆସୁଛନ୍ତି। ଅନୁଭବ ମହାନ୍ତି ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ବେଶ ଫ୍ୟାନ୍ ଫଲୋଅର୍ସ ମଧ୍ୟ ଅର୍ଜନ କରିଛନ୍ତି। ତେବେ ଘରେ ଘରେ ପରିଚିତ ଅନୁଭବ ମହାନ୍ତି ଓଡ଼ିଶାର ପ୍ରତିଟି ଘରେ ପ୍ରତିଟି ହୃଦୟରେ ବାସ କରିଛନ୍ତି ଅନୁଭବ ମହାନ୍ତି। ତାଙ୍କର ଜବରଦସ୍ତ ଡାୟଲଗକୁ କିଏ ବା ଭୁଲେ? ତେବେ ଏକ ସ୍କୁଲ ପ୍ରୋଗ୍ରାମରେ ଇନଭାଇଟ୍ ହୋଇଥିଲେ ଆପଣମାନଙ୍କର ପ୍ରିୟ ଅଭିନେତା ଅନୁଭବ ମହାନ୍ତି, ଯେଉଁଥିପାଇଁ କି ସେ ସେଠାକୁ ଯାଇଥିଲେ ଭାଷଣ ଦେବା ସହିତ ପିଲାମାନଙ୍କର ଡିମାଣ୍ଡରେ ସେ ରାବଣ ଫିଲ୍ମର ଏକ ଡାୟଲଗ ମାରିଥିଲେ, ଯାହାକୁ ଶୁଣିବା ପରେ ପିଲାମାନଙ୍କର ଖୁସି କହିଲେ ନ ସରେ। ତାଳି ପରେ ତାଳି ମାରି ସେ ଅନୁଭବ ଭାଇ ବୋଲି ଚିଲଉଥାନ୍ତି, ଯେଉଁ ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଦିନକୁ ଦିନ ବେଶ ଭାଇରାଲ ହେବାରେ ମଧ୍ୟ ଲାଗିଛି। ତ ଫ୍ରେଣ୍ଡସ୍, ଏଥିଲା ଆଜି ଆପଣମାନଙ୍କୁ ଅନୁଭବ ମହାନ୍ତି କେତେ କମେଣ୍ଟ ଜଣାଇ ଭିଡ଼ିଓ ଭଲ ଲାଗିଥିଲା ଲାଇକ୍ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଥ୍ୟାଙ୍କ୍ସ ଟୁ ଅଲ୍।